ହାଇ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଗୋଟିଏ ପଦ୍ୟ "କାହା ମୁଖ ଅନାଇ ବଞ୍ଚିବି" କବିତାଟିର କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 20ଟି ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ ଏବଂ ଏଇ 20ଟି ପ୍ରଶ୍ନ 1 ମାର୍କର ପ୍ରଶ୍ନ ଅଛି। ଏକ୍ଜାମ୍ରେ ତୁମର ଅପସନ୍ ଆସିପାରେ, ଆସିବ, କିନ୍ତୁ ମୁଁ ଏଠି ୱିଦାଉଟ୍ ଅପସନ୍ରେ ଏନ୍ସାର୍ ଗୁଡ଼ିକୁ ଲେଖିଛି। ଠିକ୍ ଅଛି, ତ ଆରମ୍ଭ କରିବା ତାହେଲେ। ଆଜିର ପ୍ରଥମ ପ୍ରଶ୍ନ, "କାହା ମୁଖ ଅନାଇ ବଞ୍ଚିବି" କବିତାର କବି କିଏ? ଉତ୍ତର ହେଉଛି ଭକ୍ତଚରଣ ଦାସ। ଦ୍ୱିତୀୟ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଖୋର୍ଦ୍ଧା। ତୃତୀୟ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ସାନପଦର। ଚତୁର୍ଥ ପ୍ରଶ୍ନ, ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ପଞ୍ଚମ ପ୍ରଶ୍ନ, ବୈରାଗୀ ଚରଣ ପଟ୍ଟନାୟକ କେଉଁ ଧର୍ମ ଗ୍ରହଣ କଲା ପରେ ଭକ୍ତଚରଣ ନାମରେ ପରିଚିତ ହେଲେ? ଉତ୍ତର ହେଉଛି ବୈଷ୍ଣବ ଧର୍ମ। ଷଷ୍ଠ ପ୍ରଶ୍ନ, "କାହା ମୁଖ ଅନାଇ ବଞ୍ଚିବି" କବିତାଟି କବିଙ୍କର କେଉଁ ରଚନାରୁ ଆସିଅଛି? ଉତ୍ତର ହେଉଛି ମଥୁରା ମଙ୍ଗଳ। ସପ୍ତମ ପ୍ରଶ୍ନ, ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଯଶୋଦା କୃଷ୍ଣଙ୍କୁ। ଅଷ୍ଟମ ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର ହେଉଛି ହରି। ନବମ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରନ୍ତି? ଉତ୍ତର ହେଉଛି ଚତୁଃସମ। ଦଶମ ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ହେଉଛି କୁଣ୍ଡଳ। 11 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର ହେଉଛି କୁସୁମରେ। 12 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର ହେଉଛି ଗଣ୍ଡ ଜଳରେ ଜୀବନ ହାରିବେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ହେଉଛି ସର, ଲବଣୀ, ଅଧମ, ପକ୍ୱରମ୍ଭା। ପକ୍ୱରମ୍ଭା ଶବ୍ଦର ଅର୍ଥ ହେଉଛି କଦଳୀ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର ହେଉଛି ପାକ ଭାଣ୍ଡ କଚାଡ଼ି ଭାଙ୍ଗୁଥିଲେ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ? ଉତ୍ତର ହେଉଛି ହାତୀ ଘୋଡ଼ାଙ୍କ ଗର୍ଜନ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର ହେଉଛି ଯଶୋଦା ମାଙ୍କ କୋଳରେ। 17 ନମ୍ବର ପ୍ରଶ୍ନ, ମଧୁଭୁବନ ବୋଲି କବିତାରେ କାହାକୁ କୁହାଯାଇଛି? ଉତ୍ତର ହେଉଛି ମଥୁରା। 18 ନମ୍ବର ପ୍ରଶ୍ନ, ଜୀବନ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଜଳ। 19 ନମ୍ବର ପ୍ରଶ୍ନ, ଝସ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ମାଛ। ଆଜିର ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦେଉଥିଲେ? ଅଞ୍ଜନ। ତ ପିଲାମାନେ, ଏ ଥିଲା "କାହା ମୁଖ ଅନାଇ ବଞ୍ଚିବି" କବିତାର 20ଟି ପ୍ରଶ୍ନ ଏବଂ ତାର ଉତ୍ତର। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। Bye bye.